ଏଗ୍ରି ସ୍ନାକ୍ ଓଡ଼ିଶା ସରକାରଙ୍କ ଡିବିଟି ଜଳନିଧି ସ୍କିମ୍ ବିଷୟରେ ବିସ୍ତୃତ ଭାବରେ ଜାଣିବ, କିପରି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ ସେ ବିଷୟରେ ଏକ ସଠିକ୍ ଭିଡ଼ିଓ ମୁଁ ଅପଲୋଡ଼ କରୁଛି। ଆପଣଙ୍କୁ ମଙ୍ଗଲମ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ। ଏଠାରେ ଏଗ୍ରି ସ୍ନାକ୍ ଓଡ଼ିଶା ଓଆର୍ଆଇ.ନାଇସ୍.ଇନ୍ରେ ଗଲାପରେ ନେକ୍ସଟ ୱିଣ୍ଡୋଜରେ ଆସିବେ ତଳକୁ। ତଳକୁ ଆସିଲା ପରେ ଡିବିଟି ଜଳନିଧି ଡିବିଟି ସ୍କିମ୍ ଫର୍ ଜଳନିଧି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଏଠାରେ ହୋମ୍ ପ୍ୟାନେଲ୍ ଏବଂ ୟୁଜର୍ ଗାଇଡ଼ଲାଇନ୍ ଦେଇଛି। ଏଥିରେ ଆପ୍ଲାଏ ଅନଲାଇନ୍ ଅଛି, ପ୍ରିଣ୍ଟ ୟୁଜର୍ ଫର୍ମ ଅଣ୍ଡରଟେକିଂ ଫ୍ରମ୍ ପିଙ୍କୁ ହେଟ୍ ରିପୋର୍ଟ ଏଚିଭ୍ ଟାର୍ଗେଟ୍ ଏଜିକ୍ୟୁଟାଣ୍ଟ ଲିଷ୍ଟ ଆପ୍ଲିକାଣ୍ଟ ଷ୍ଟାଟସ୍। ଏଥିରେ ଆପ୍ଲାଏ ଅନଲାଇନ୍ରେ ଯିବା, ଆପ୍ଲାଏ ଅନଲାଇନ୍ରେ ଗଲା ପରେ ଏଠି ଫର୍ମର ଆଇ ଡ଼ି ଲାଗୁଛି, ଫର୍ମର ଆଇ ଡ଼ି JHJ/20। ଦେଇଦେଲାପରେ ଆସିଯିବ ଏଠି ଡିଟେଲ୍ରେ ଆସିଯିବ ଫର୍ମର ନାମ, ଭିଲେଜ୍, ବେନିଫିସିଆରୀ ନାମ, ମେଲ୍, ଜେଣ୍ଡର୍। ଡିଷ୍ଟ୍ରିକ୍ଟ ଚଏସ୍ କରିବେ, ଡିଷ୍ଟ୍ରିକ୍ଟ ଚଏସ୍ କଲା ପରେ ବ୍ଲକ୍ ଚଏସ୍ କରିବେ, ବ୍ଲକ୍ ଚଏସ୍ କଲା ପରେ ତହସିଲ, ଡି ଓ ସର୍କଲ୍, ଆର୍ଆଇ ସର୍କଲ୍, GP ହେଲା, ବ୍ଲେଜ୍ ଚଏସ୍ କରିବେ। ବ୍ଲେଜ୍ ଚଏସ୍ କଲା ପରେ ପ୍ଲଟ୍ ଦେଇପାରିବେ ଗୋଟିଏରୁ ଦୁଇଟି, ଖାତା ନମ୍ବର ଦେବେ, ଖାତା ନମ୍ବରରୁ ପ୍ଲଟ୍ ନମ୍ବର ଦେବେ, ଚେକ୍ କରିବେ ଏଠି। ତାପରେ ଆମେ ଯିବା ଟାଇପ୍ ଅଫ୍ PLIP ଅର୍ଥାତ୍ STV ୟା ବୋର୍ୱେଲ୍। ବୋର୍ୱେଲ୍ ଦେଲେ ବୋର୍ୱେଲ୍ ଚଏସ୍ କରିବେ, STV ହେଲେ ଟ୍ୟୁବ୍ୱେଲ୍ ଚଏସ୍ କରିବେ। ସୋର୍ସ ଅଫ୍ ଏନର୍ଜି ଇଲେକ୍ଟ୍ରିକାଲ୍ ୟା ସୋଲାର୍, ମୋଡ୍ ଅଫ୍ ଫାଇନାନ୍ସ ସେଲ୍ଫ ୟା ବ୍ୟାଙ୍କ କରିବେ। ତାପରେ ଆର୍ ୟୁ ଇଣ୍ଟରେଷ୍ଟେଡ୍ ଫର୍ ମାଇକ୍ରୋ ଇରିଗେସନ୍, ଏଇଟା ନୋ ହେବ। ତାପରେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ ସୋ କରିବ, ତାପରେ ସବମିଟ୍ କଲା ପରେ ଏଇ ଜାଗାରେ ଆପ୍ଲିକେସନ୍ଟି ପ୍ରିଣ୍ଟ ଆଉଟ୍ କପି କରିନେବେ। ତାପରେ ଆପ୍ଲିକେସନ୍ ଷ୍ଟାଟସ୍ରେ ଗଲାପରେ ଏଠି ସୋ ହେବ ଆପଣଙ୍କ ଯେଉଁ ଫାଇନାନ୍ସିଆଲ ଇୟର୍ରେ ଆପ୍ଲାଏ କରିଥିବେ ସେଇଟା, ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ବ୍ଲକ୍ ୱାଇଜ୍ ଟାର୍ଗେଟ୍ ସୋ କରିବ। ଏଇ ଆପ୍ଲାଏଟି ଆଚିଭ୍ ଟାର୍ଗେଟ୍ ଦେଲେ ଯାଇ ହେବ। ତ 2022 ଡିଷ୍ଟ୍ରିକ୍ଟ ଝାରସୁଗୁଡ଼ା, ବ୍ଲକ୍ ଲକ୍ଷ୍ମଣପୁର, ନଟ୍ ଦ ଟାର୍ଗେଟ୍ ନଟ୍ ଗିଭେନ୍ ଦ ଡାଇରେକ୍ଟର ଅଫ୍ ଡିଷ୍ଟ୍ରିକ୍ଟ ବା DTA ମାନେ ଗାଇଡ଼ଲାଇନ୍ରେ ଯିବ। ଡାଇରେକ୍ଟର ଅଫ୍ ଏଗ୍ରିକଲଚର୍ ଅଲ୍ ସବମିସନ୍ ଡିଟେଲ୍ରେ ଅଛି। ଡାଇରେକ୍ଟର ଅଫ୍ ଏଗ୍ରିକଲଚର୍ ଆଣ୍ଡ ଫୁଡ଼ ପ୍ରଡକ୍ସନ୍ ଓଡ଼ିଶା ଗାଇଡ଼ଲାଇନ୍ ଏଜୁକେସନ୍ ପ୍ରାଇଭେଟ୍ ଲିଟିଗେସନ୍ ଡଟ୍ ଜଳନିଧି ୱାନ୍ ସ୍କିମ୍ ଥ୍ରୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ DBT ପ୍ରାଇଭେଟ୍ ଲିଟିଗେସନ୍ ପଏଣ୍ଟ ଟୁ ବି କଭର୍ ଥ୍ରୁ DBT। ଆଜି ଦେଖନ୍ତୁ ସେଲର୍ ଟୁ ୱେଲ୍ ପାଇଁ 50% ଦ ପ୍ରୋଜେକ୍ଟ କଷ୍ଟ ଅଫ୍ ଟୁ ଏ ଲିମିଟ୍ 20,000 ଅର୍ ବୋର୍ୱେଲ୍ ପାଇଁ 75% କଷ୍ଟ ଅଫ୍ ଦ ପ୍ରୋଜେକ୍ଟ କଷ୍ଟ ଅଫ୍ ଲିମିଟ୍ 50,000। ଫାର୍ମର ହେଭିଂ 0.5 ଏକର୍ ଇରିଗେସନ୍ କଲ୍ଟିଭେଟ ଏକର୍ ମଙ୍ଗଲମ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗକୁ ନୂତନ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ଟିକୁ ଲାଇକ୍ କରନ୍ତୁ।